हरे कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे गुरवे गौरचंद्राय राधिकायस्तदालये कृष्णाय कृष्णभक्ताय तद्भक्ताय नमो नमः हरे कृष्ण आजिर विषय वस्तु होची धर्म निरपेक्षता प्रिय श्रोता बंधुगण आमे किछि दिन तळे आलोचना करथिले धर्म संबंधरे वास्तविक धर्म संबंधरे ए धर्म विषयटी होची बहुत विस्तृत अनेक लोकंकर अनेक धारणा अछि विशेष करी आम माने धर्म निरपेक्ष राष्ट्र रे ही बास करूछे धर्म निरपेक्ष राष्ट्र अर्थात जेऊ राष्ट्र रे बा जेऊ देश रे समस्तिंकर धर्म पालन करिवार स्वाधीनता अछि स्वतंत्रता अछि किंतु वास्तव रे ए धर्म निरपेक्षता क्यों परिस्थिति रे वर्तमान अछि ताको आमे निरीक्षण करिबा समीक्षा करिबा वास्तव रे निरपेक्ष शब्दटी कोठा आसी ना जणे यदि स्वतंत्रता लाभ न करिवो धर्म पालन करिवा रे धर्म को रक्षा करि परिबने शास्त्र रे गोटे उक्ति अछि निरपेक्ष ना होले ना होए धर्मेर रक्षण जणे यदि धर्म को रक्षा करिया को चाहे तल ताको निरपेक्ष होवाक पड़िबो
କାହାକୁ ଅପେକ୍ଷା କରିବାକୁ ହେବନି, କାହା ଉପରେ ଡିପେଣ୍ଡେଣ୍ଟ ହେବନି। ଧର୍ମ ପାଳନ କରିବାର ତାର ସ୍ୱତନ୍ତ୍ରତା ଥିବା ଆବଶ୍ୟକ, ତେବେ ସେ ଧର୍ମ ପାଳନ କରିବ। କିନ୍ତୁ ପ୍ରଶ୍ନ ହେଉଛି, ଧର୍ମ ସମ୍ବନ୍ଧରେ ଅନେକ ଲୋକଙ୍କର ଅନେକ ଭୁଲ ଧାରଣା ଅଛି। ଶାସ୍ତ୍ର ଯେଉଁ ଉକ୍ତି କୁହାଗଲା ଯେ ନିରପେକ୍ଷ ନହେଲେ ଧର୍ମ ରକ୍ଷା କରାଯାଇପାରିବ ନାହିଁ, ଶାସ୍ତ୍ର ସେଠି ମଧ୍ୟ କୁହାଯାଇଛି ଯେ ବାସ୍ତବିକ ଧର୍ମଟା କ'ଣ। ଧର୍ମ ହେଉଛି ଭଗବତ ପ୍ରଣୀତ, ଭଗବାନଙ୍କ ଦ୍ୱାରା ଆମର କଲ୍ୟାଣ ପାଇଁ, ଆମର ମଙ୍ଗଳ ପାଇଁ ଯେଉଁ ନୀତି ନିୟମ ବିଧାନ କରାଯାଇଅଛି, ସେଇଟା ହେଉଛି ନିର୍ଦ୍ଦେଶ ଦିଆଯାଇଛି, ସେଇଟା ହେଉଛି ବାସ୍ତବିକ ଧର୍ମ। ନିଜ ଦ୍ୱାରା କପରୁ କଳ୍ପିତ ବା ଜଣେ ନିଜର ମାନସିକ କଳ୍ପନା ଦ୍ୱାରା ଯଦି କାଳ୍ପନିକ ଧର୍ମର ଉଦ୍ଭାବନ କରିଛନ୍ତି, ବର୍ତ୍ତମାନ ବିଭିନ୍ନ ପ୍ରକାର କାଳ୍ପନିକ ଧର୍ମ ତିଆରି କରିଛନ୍ତି, ସେଇ ଧର୍ମ ପାଇଁ ଏ ନିୟମ ପାଳନ କରାଯିବନି ବା ଏ ନିୟମଟି ଆପ୍ଲିକେବୁଲ ନୁହେଁ, ଉଦ୍ଦିଷ୍ଟ ନୁହେଁ। ସେଥିପାଇଁ ଏଇ ଧର୍ମ ନିରପେକ୍ଷତାର ୟୁଟିଲାଇଜେସନ୍ କେମିତି କରାହେଉଛି ବର୍ତ୍ତମାନ ସମୟରେ, ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ। ତା'ର ପ୍ରପର୍ ୟୁଟିଲାଇଜେସନ୍ ହେଉନାହିଁ। ଏପଟେ କୁହାହେଉଛି ଧର୍ମ ନିରପେକ୍ଷତା, ଧର୍ମ ନିରପେକ୍ଷ ରୂପରେ ଧର୍ମକୁ ପାଳନ କର, ସେପଟେ ଦେଖାଯାଉଛି ଯେ ବାସ୍ତବିକ ଯେଉଁମାନେ ସନାତନ ଧର୍ମ ଅବଲମ୍ବୀ, ବୈଷ୍ଣବ ଧର୍ମ ଅବଲମ୍ବୀ ବା ଯେଉଁମାନେ ଏହିଭଳି ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଦେଖାହେଉଛି ଓ ତା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତଥାକଥିତ ଯେଉଁମାନେ ଶାସକ ବର୍ଗ ବା ସରକାର ସେମାନେ ଏକୁ ନିଶ୍ଚୟ କରିପାରୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ତା କାରଣ କ'ଣ? ତା କାରଣ ସେମାନେ ବେଦ ଶାସ୍ତ୍ର ଅଥରିଟି ମହାଜନଙ୍କୁ ଅନୁସରଣ କରୁନାହାନ୍ତି। ବାସ୍ତବରେ ଧର୍ମର ଯେଉଁ ପ୍ରଣେତା ହେଲେ ଭଗବାନ, ଏବଂ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଯେଉଁ ମାର୍ଗ ରହିଛି ବା ତାଙ୍କ ଦ୍ୱାରା ଯେଉଁମାନେ ଅଥରିଟି, ତାଙ୍କର ଯେ ଆପଏଣ୍ଟେଡ଼ ଯେଉଁମାନେ ଅଥରିଟି, ସେମାନଙ୍କୁ ଯଦି ଆମେ ରେଫର କରିବା ବା ସେମାନଙ୍କୁ ଯଦି ଆମେ କନସଲ୍ଟ କରିବା, ବାସ୍ତବ ଧର୍ମ ସମ୍ବନ୍ଧରେ କୌଣସି ଭୁଲ ଧାରଣା ଆମର ରହିବନି। ଗୋଟେ ଉଦାହରଣ ହେଉଛି, ଏ ଧର୍ମ ସମ୍ବନ୍ଧରେ ଭୁଲ ଧାରଣା ଅନେକ ଲୋକଙ୍କର ଅଛି। ଆମର ତ ଦେଖିବା ଆମର ଯେଉଁ ସନାତନ ଧର୍ମରେ ବା ହିନ୍ଦୁ ଧର୍ମରେ ଏମିତି ବହୁତ ଗୁଡ଼ିଏ ଜିନିଷ ରହିଛି ଯେଉଁଟାକି ଶୁଣିବା ଦ୍ୱାରା ଆମର ଅନେକ ଲୋକଙ୍କର ଧର୍ମ ପାଳନ କରିବା ପାଇଁ ଉତ୍ସାହ କମିଯାଉଛି, ତାକୁ ସମାଧାନ କରିପାରୁନାହାନ୍ତି। ଅନେକ ଲୋକ ଏହି ପ୍ରଶ୍ନ କରୁଛନ୍ତି, ରାମାୟଣ ଦେଖିଛ ନା? ଦେଖିଛୁ ରାମାୟଣ ବା ରାମାୟଣ ଶ୍ରବଣ କରୁଛୁ, କିନ୍ତୁ ରାମାୟଣରେ ଭଗବାନ ରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ, ଯିଏକି ଧର୍ମ ସ୍ଥାପନ କରିବାକୁ ଆସିଲେ, ଏ ଜଗତରେ ଆଦର୍ଶ ମର୍ଯ୍ୟାଦାକୁ ଦେଖିବା ପାଇଁ ଆସିଲେ, ସେ କିନ୍ତୁ କେମିତି ଅଧର୍ମ ଉପାୟରେ ବଳିକୁ ବଧ କଲେ? ବାଳି ଆଉ ସୁଗ୍ରୀବ, ଏ ବାଳି ଆଉ ସୁଗ୍ରୀବ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ସେଥିରେ ଭଗବାନ ରାମଚନ୍ଦ୍ର ସୁଗ୍ରୀବଙ୍କର ମିତ୍ରତାକୁ ସ୍ୱୀକାର କଲେ ଏବଂ ବାଳିକୁ ବଧ କଲେ। କିନ୍ତୁ ବାହାରକୁ ଦେଖାଯାଉଛି ଯେ ବାଳିକୁ ଯେତେବେଳେ ଭଗବାନ ରାମଚନ୍ଦ୍ର ବଧ କଲେ, ସେ ହେଉଛି ଛଳନା ଦ୍ୱାରା କଲେ, ସାଧାରଣ ଲୋକଙ୍କର ବିଚାର ଏଇଟା। କିନ୍ତୁ ବାସ୍ତବରେ ଭଗବାନ ରାମଚନ୍ଦ୍ର କୌଣସି ମର୍ଯ୍ୟାଦା ଉଲ୍ଲଂଘନ କରିନାହାନ୍ତି। ଲୋକ ନ ଜାଣିଥିବାରୁ ଏ ସମ୍ବନ୍ଧରେ ବିଭିନ୍ନ ପ୍ରକାର କାଳ୍ପନିକ ମତବାଦ ଦ୍ୱାରା ଧର୍ମକୁ ନିନ୍ଦା କରୁଛନ୍ତି, ଭଗବାନଙ୍କୁ ନିନ୍ଦା କରୁଛନ୍ତି ଯେ ଭଗବାନ ଯେ ଧର୍ମର ରକ୍ଷକ, ଧର୍ମ ରକ୍ଷଣ ପାଇ ଆସିଛନ୍ତି, ତାଙ୍କ ଉପରେ ତାଙ୍କର ମିସ୍କନସେପ୍ସନ୍, ଭୁଲ ଧାରଣା ଆସିଯାଉଛି। ପୁଣି ଦ୍ୱିତୀୟରେ ଯେତେବେଳେ ଆମେ ଦେଖୁଛନ୍ତି ମହାଭାରତରେ, ପାଣ୍ଡବମାନେ ଥିଲେ ଧର୍ମର ମୂର୍ତ୍ତି, ଯାହାଙ୍କ ଦ୍ୱାରା ଭଗବାନ ଧର୍ମ ସ୍ଥାପନ କଲେ ଜଗତରେ। କିନ୍ତୁ ପାଣ୍ଡବମାନେ ଧର୍ମର ମୂର୍ତ୍ତି ଥିଲେ, କିନ୍ତୁ ଦ୍ରୌପଦୀ ଯାହାଙ୍କୁ କି ଏକ ଶ୍ରେଷ୍ଠ ସତୀ ରୂପରେ ସ୍ୱୀକାର କରାଯାଏ ଶାସ୍ତ୍ରରେ, ସେ କେମିତି ପାଞ୍ଚ ପତି ଥାଇକି ସେ ସତୀ ହେଲେ? ଏଇଟା ଅସମ୍ଭବ। ଜଣେ ଯଦି ନିଜର ପତି ଛଡ଼ା ଅନ୍ୟ କୌଣସି ଦ୍ୱିତୀୟ ପତି ଗ୍ରହଣ କରେ, ସେ ଅସତୀ ହୋଇଯାଉଛି। କେମିତି ଦ୍ରୌପଦୀ କିପରି ପାଞ୍ଚ ପତି ଗ୍ରହଣ କରି ମଧ୍ୟ ସେ ସତୀ ହୋଇକି ରହିଲେ, ଏକୁ ଲୋକମାନେ ବୁଝିପାରୁନାହାନ୍ତି। ନିଜ ବୁଦ୍ଧିରେ ସେମାନେ ପାଣ୍ଡବମାନଙ୍କୁ ନିନ୍ଦା କରୁଛନ୍ତି ଏବଂ ଦ୍ରୌପଦୀଙ୍କୁ ନିନ୍ଦା କରନ୍ତି,
ଏବଂ ସେମାନେ ଅଧାର୍ମିକ ବୋଲି ପ୍ରମାଣିତ କରିଦେଉଛନ୍ତି। ଏଭଳି ଭାବରେ କର୍ଣ୍ଣକୁ କେମିତି ଭଗବାନ ଯିଏକି ସାକ୍ଷାତ ଧର୍ମ ସ୍ଥାପନ କରିବା ପାଇଁ ଭଗବାନ କୃଷ୍ଣ କର୍ଣ୍ଣକୁ ମାରିବା ପାଇଁ ଯେଉଁ ଛଳନା ଅବଲମ୍ବନ କଲେ, ଅର୍ଜୁନକୁ ନିର୍ଦ୍ଦେଶ ଦେଲେ ଯେ ଏହି ସମୟରେ କର୍ଣ୍ଣକୁ ବଧ କର, ଏଠୁ ଜଣାଯାଉଛି ଭଗବାନ ଅଧର୍ମ ଉପାୟରେ କର୍ଣ୍ଣକୁ ବଧ କରିବା ପାଇଁ ଅର୍ଜୁନଙ୍କୁ ପ୍ରୋତ୍ସାହନ ଦେଲେ ବା ଅର୍ଜୁନଙ୍କୁ ପ୍ରେରଣା ଦେଲେ ଯେ ତୁମେ ବଧ କର ଅଧର୍ମ ଉପାୟରେ। କିନ୍ତୁ ବାସ୍ତବରେ ଇଏ ଅଧର୍ମ ନୁହେଁ, ଯେଉଁଟାକି ଅଧର୍ମ ଭଳି ଆମକୁ ଜଣାଯାଉଛି। କେମିତି ଲୋକଙ୍କର ମନରେ ଧର୍ମଶାସ୍ତ୍ରକୁ ନ ବୁଝିପାରିବାରୁ ଅନେକ ପ୍ରକାର ସନ୍ଦେହ, ଅନେକ ପ୍ରକାର ଡାଉଟ୍, ଅନେକ ପ୍ରକାର ଭ୍ରାନ୍ତ ଧାରଣା ଉପୁଜେ, ଯାଦ୍ୱାରା କି ସେମାନେ ଧର୍ମ ମାର୍ଗରୁ ଦୂରେଇ ଯାଆନ୍ତି। ସେଥିପାଇଁ ବାସ୍ତବରେ ଧର୍ମ ସ୍ଥାପନା ହେଇପାରୁନି ବା ଧର୍ମ ନୀତିକୁ ଲୋକ ପାଳନ କରିପାରୁନାହାନ୍ତି। କି ବାସ୍ତବରେ ଦେଖିବାକୁ ଗଲେ ଯେଉଁ ମୁଁ ଉଦାହରଣ ଦେଲି, ବାଳିକୁ ଭଗବାନ ରାମଚନ୍ଦ୍ର ଯେମିତି ବଧ କଲେ, ଦ୍ରୌପଦୀଙ୍କର ପାଞ୍ଚ ପତି ସ୍ୱୀକାର କରିବା ଏବଂ କର୍ଣ୍ଣକୁ ଭଗବାନ ଅର୍ଜୁନକୁ ଯେଉଁ ନିର୍ଦ୍ଦେଶ ଦେଲେ ବଧ କରିବା ପାଇଁ, ଏସବୁ ପଛରେ ଶାସ୍ତ୍ର ଆମକୁ ଶ୍ରବଣ କରିବାକୁ ପଡ଼ିବ। ଜଣେ ପ୍ରାମାଣିକ ଅଥରିଟି, ଯେ ପ୍ରାମାଣିକ ଗୁରୁ ବା ସାଧୁ ଯେଉଁମାନେ କି ଭଗବାନ କୃଷ୍ଣଙ୍କ ସେ ପରମ୍ପରାରେ ଆସୁଛନ୍ତି, ଭଗବାନଙ୍କର ସେ ପରମ୍ପରା ନିର୍ଦ୍ଦେଶିତ ପରମ୍ପରାରେ ଆସୁଛନ୍ତି, ସେମାନଙ୍କୁ ବୁଝେଇ ପାରିବେ। ଉଦାହରଣ ହେଉଛି ଜଣେ ମରୁଭୂମିରେ ଯାଉଛି, ମରୁଭୂମିରେ ଥିବା ପଥିକ କିଲୋମିଟର ପର୍ଯ୍ୟନ୍ତ, ହଜାର ହଜାର ମାଇଲ ପର୍ଯ୍ୟନ୍ତ କୌଣସି ପ୍ରକାର ଜଳର ସନ୍ଧାନ ନାହିଁ। ତୁ ହଜାର ହଜାର ମାଇଲ ପର୍ଯ୍ୟନ୍ତ ଜଳର ସନ୍ଧାନ ନାହିଁ, କିନ୍ତୁ ମରିଚିକା ଦେଖିକି ଜଳର ଭ୍ରାନ୍ତ ଧାରଣା ହୋଇଯାଏ, କେଇଟି ପାଣି ଅଛି, ଏଇଠି ଅଛି, କିନ୍ତୁ ମରିଚିକା ଦେଖିକି ଜଣେ ଠକାମିରେ ପଡ଼ିଲା, ତା ଅର୍ଥ ଏହା ନୁହେଁ ଯେ ବାସ୍ତବିକ ସିଏ ଜଳର ଅନୁସନ୍ଧାନ କରିବ ନାହିଁ। ଜଳର ଅନୁସନ୍ଧାନ ଅବଶ୍ୟ କରିବ, କାରଣ ସେ ତୃଷାର୍ଥ ପଥିକ, ସେ ତ ମରୁଭୂମିରେ ମରିଯିବ, ସେଥିପାଇଁ ଜଳର ଅନୁସନ୍ଧାନ ଅବଶ୍ୟ ହିଁ କରିବ। ସେଥିପାଇଁ ଆମେ କିଛି ଭ୍ରାନ୍ତ ଧାରଣା ମନରେ ଆସିଗଲା, ତାକୁ ସନ୍ଦେହକୁ ମୋଚନ କରିବା ପାଇଁ ଧର୍ମର ଯିଏ ଜ୍ଞାତା ବା ଧର୍ମର ପ୍ରାମାଣିକ ଅଧିକାରୀ, ତାଙ୍କୁଠୁ ଆମକୁ ଶ୍ରବଣ କରି ନିଜର ସନ୍ଦେହକୁ ମୋଚନ କରିବାକୁ ପଡ଼ିବ। ବାସ୍ତବିକ ଧର୍ମ ପାଳନ କରିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଏ ଧାରଣା ହେଇଯାଉଛି ଯେ କେଉଁ ପ୍ରକାର ଧର୍ମ, ଧର୍ମ ନାଁରେ ନିର୍ଦ୍ଦୋଷକୁ ଦଣ୍ଡବିଧାନ କରାହେଉଛି, ଯେ ଦୋଷୀ ସେ ଦଣ୍ଡମୁକ୍ତ ହେଇଯାଉଛି। ତେଣୁ ଏହିଭଳି ପ୍ରକାର ଲୋକମାନଙ୍କ ବିଚାର ଆସୁଛି। କିନ୍ତୁ ବାସ୍ତବିକ ବର୍ତ୍ତମାନ ସମୟରେ ଲୋକଙ୍କର ଯେଉଁ ଧାରଣା ରହୁଛି, ଯେମିତି ଜୁଳୁଜୁଳିଆ ପୋକ ଯେଉଁ ଆଲୁଅ ଦେଉଛି, ତାଦ୍ୱାରା କ'ଣ ବାସ୍ତବରେ ସେଥିରେ କ'ଣ ଅଗ୍ନି ଅଛି, ଲାଇଟ୍ ଅଛି ନାହିଁ, ସେଥିରେ କୌଣସି ନିଆଁ ନାହିଁ। ସେଥିପାଇଁ ଜୁଳୁଜୁଳିଆ ପୋକରୁ ଆମକୁ ଅଗ୍ନିର ଅନୁସନ୍ଧାନ କରିବାଟା ହେଉଛି ଭ୍ରାନ୍ତ ଧାରଣା। ଯେଉଁଠି ଯେତେ ଆଲୁଅ ଅଛି ସେଇଠି କ'ଣ ନିଆଁ ଅଛି, ନାହିଁ। ତେଣୁ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାରର ମତ ରହିଛି। ସେଥିପାଇଁ ଆମେ କ'ଣ ଧର୍ମ ଚର୍ଚ୍ଚା ବନ୍ଦ କରିଦେବା, ନା। ସେଥିପାଇଁ ବାସ୍ତବିକ ଧର୍ମ ସମ୍ବନ୍ଧରେ ଆମକୁ ଜ୍ଞାନ ହେବା ଦରକାର ଏବଂ ଧର୍ମ ନିରପେକ୍ଷତାକୁ ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏ ଧର୍ମ ସମ୍ବନ୍ଧରେ ମିସ୍କନସେପ୍ସନ୍ ଥିବା ଯୋଗୁଁ, ଭ୍ରାନ୍ତ ଧାରଣା ଥିବା ଯୋଗୁଁ ବର୍ତ୍ତମାନ ସମୟରେ ତଥାକଥିତ ଯେଉଁ ଆଡ଼ମିନିଷ୍ଟ୍ରେସନ୍, ତଥାକଥିତ ସରକାର, ସେମାନେ ଏଥିରେ ବିଭିନ୍ନ ପ୍ରକାର ନିୟମକୁ ମଡ଼ିଫାଏ କରୁଛନ୍ତି, ଚେଷ୍ଟା କରୁଛନ୍ତି ଶାସ୍ତ୍ରର ଯେଉଁ ଉକ୍ତିକୁ ଆଜ୍ ଇଟ୍ ଇଜ୍ ଯଥା ରୂପରେ ମୌଳିକ ଭାବରେ ଗ୍ରହଣ କରିବାକୁ ଅସମର୍ଥ, ବା ଲୋକମାନେ ଧର୍ମ ନୀତିକୁ ମୌଳିକ ରୂପରେ ଗ୍ରହଣ କରିପାରୁନାହାନ୍ତି। ଧର୍ମ ନିରପେକ୍ଷତା ନାଁରେ ଧର୍ମ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍, ବିଭିନ୍ନ ପ୍ରକାର ବାଧା ଦିଆଯାଉଛି, ଯେ ଇଏ କରିପାରିବନି, ସିଏ କରିପାରିବନି, ବିଦ୍ୟାଳୟରେ ଧର୍ମ ଶିକ୍ଷା ଦେଇପାରିବ ନାହିଁ, ପବ୍ଲିକଲି ଇଏ କରିପାରିବନି, ସିଏ କରିପାରିବ, ଏମିତି ଅନେକ ରେଷ୍ଟ୍ରିକ୍ସନ୍। ତା କାରଣ ହେଉଛି ଧର୍ମ ସମ୍ବନ୍ଧରେ ହେଉଛି ଭ୍ରାନ୍ତ ଧାରଣା। ଯଦି ଆମେ ଯେଉଁ ଉଦାହରଣ ଦେଇଥିଲେ ଆଗରୁ, ଆମେ
ଯେମିତି ଗଛ ମୂଳରେ ଯଦି ତୁମେ ପାଣି ନ ଦିଅ ସୋ ପତ୍ରରେ ଦେବ ତାଦ୍ୱାରା କ'ଣ ହେବ ଗଛର ବାସ୍ତବିକ ସେ ପାଣି ପାଇପାରିବ ନାହିଁ ଶାଖା ପ୍ରଶାଖା ସେ ପୁଷ୍ଟ ହୋଇପାରିବ ନାହିଁ ଗଛ ମୂଳରେ ହିଁ ପାଣି ଦେବାକୁ ପଡ଼ିବ ଏ ହେଉଛି ଶାସ୍ତ୍ର ଉକ୍ତି ଏଇଟା ହେଉଛି ପ୍ରିନ୍ସିପଲ୍ ସେଭଳି ଭାବରେ ଜଣକୁ ଭଗବାନଙ୍କୁ ହିଁ ଧର୍ମର ଯେ ମୂଳ ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ ଭଗବାନ ହିଁ ଧର୍ମର ମୂଳ ପ୍ରଣେତା ତାଙ୍କୁ ହିଁ ବୁଝିବାକୁ ପଡ଼ିବ ଏବଂ ତାଙ୍କର ଯେଉଁ ଦ୍ୱାରା ଯିଏ ଆପଏଣ୍ଟେଡ଼୍ ନିର୍ଦ୍ଦେଶିତ ଯେଉଁ ଅଧିକାରୀ ବା ଯେଉଁମାନେ ପ୍ରାମାଣିକ ଅଧିକାରୀ ପ୍ରାମାଣିକ ଗୁରୁ ସାଧୁ ମହାଜନ ତାଙ୍କର ଉକ୍ତିକୁ ଗ୍ରହଣ କରିବାକୁ ପଡ଼ିବ ତେବେ ଆମେ ଧର୍ମ ସମ୍ବନ୍ଧରେ ଭୁଲ ଧାରଣା ରହିବନି ଆମେ ଆଜ୍ ଇଟ୍ ଇଜ୍ ପାଳନ କରିପାରିବା ଆଉ ଯେଉଁମାନେ ବାସ୍ତବିକ ମହାଜନ ଯେନ୍ ଗତସ ପନ୍ଥା ଯେଉଁ କଥା କୁହାଗଲା ଯେଉଁ ଧର୍ମର ଯେଉଁ ଦ୍ୱାଦଶ ମହାଜନ ରହିଲେ ଯେଉଁମାନେ ଧର୍ମର ବାସ୍ତବିକ ଜ୍ଞାତା ଧର୍ମର ଯେଉଁମାନେ ବାସ୍ତବିକ ପ୍ରଚାରକ ତାଙ୍କୁ ଯଦି ଆମେ ରେଫର ନ କରିବା ବା ତାଙ୍କୁ ଯଦି ଆମେ ପରାମର୍ଶ ନ କରିବା ତାହେଲେ ଆମେ ବାସ୍ତବିକ ଧର୍ମ ସମ୍ବନ୍ଧରେ ଜାଣିବା କେମିତି ବା ଏ ଧର୍ମ ସମ୍ବନ୍ଧୀୟ ସନ୍ଦେହକୁ କେମିତି ଦୂର କରିପାରିବା ନାହିଁ ତେଣୁ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ନିରପେକ୍ଷ ନହେଲେ ଧର୍ମକୁ ରକ୍ଷା କରିପାରିବା ନାହିଁ ନିରପେକ୍ଷ ଅର୍ଥାତ୍ ଆମର ଯେଉଁ ଧର୍ମ ପାଳନ କରିବାର ଯେଉଁ ସ୍ୱତନ୍ତ୍ରତାଟା ତେବେ ହିଁ ଆମେ ଲାଭ କରିପାରିବା ବା ସ୍ୱତନ୍ତ୍ର ଦିଆଯାଇପାରିବ ଯେବେ ଆମେ ଧର୍ମର ମୂଳତତ୍ଵଟାକୁ ବୁଝିପାରିବା ଧର୍ମର ମୂଳତତ୍ଵକୁ ଆମେ ନ ବୁଝିପାରିବା ତେବେ ଆମେ ଧର୍ମ ସମ୍ବନ୍ଧୀୟ ନିରପେକ୍ଷତା ଲାଭ କରି ମଧ୍ୟ ତାକୁ ମିସ୍ୟୁଟିଲାଇଜ୍ କରିବା ଜଣେ କହିବ ଇଏ ମୋର ଧର୍ମ ସେ କହୁ ଧର୍ମ ନାଁରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ କଳହ ଉପସ୍ଥିତ ହେବ ଯଦ୍ୱାରା ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ ଶାନ୍ତି ସ୍ଥାପନ ହୋଇପାରିବନି ସେଥିପାଇଁ ଅନେକ ଲୋକ ଏ ଧର୍ମ ପାଳନ କରିବା ପାଇଁ ଉତ୍ସାହିତ ନୁହନ୍ତି ଇଣ୍ଟରେଷ୍ଟେଡ଼୍ ନୁହନ୍ତି ତାଙ୍କ ଭିତରେ ମନରେ ଏକ କଣ୍ଟ୍ରୋଭର୍ସି ଆସିଯାଉଛି ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଯେ ଏଇଟା କ'ଣ କରିବେ ଏଇଟା ତ ଠିକ୍ ନୁହେଁ ତାକୁ ଠିକ୍ ଲାଗୁନି ସେଥିପାଇଁ ଧର୍ମକୁ ପ୍ରକୃତ ଉପସ୍ଥାପନ କରିବାକୁ କିଏ କରିପାରିବ ଯେ ଧର୍ମର ମୂଳତତ୍ଵକୁ ପୂର୍ଣ୍ଣ ରୂପରେ ଉପଲବ୍ଧି କରିଛି ଯିଏ ଜ୍ଞାନରେ ପୂର୍ଣ୍ଣ ରୂପରେ ପ୍ରତିଷ୍ଠିତ ଯେ ଧର୍ମକୁ ପୂର୍ଣ୍ଣ ରୂପରେ ହୃଦୟଙ୍ଗମ କରିଛନ୍ତି ଯେମାନେ ଭଗବାନଙ୍କ ଦ୍ୱାରା ଯେଉଁ ମାର୍ଗ ନିର୍ଦ୍ଦେଶ କରାହେଇଛି ସେ ମାର୍ଗରେ ଚାଲୁଛନ୍ତି ଏବଂ ତା ସେଥିରେ ସେ ପ୍ରାମାଣିକ ଅଧିକାରୀ ସିଏ ସେମାନେ ହିଁ ଧର୍ମର ବାସ୍ତବିକ ଯେଉଁ ଦ୍ୱନ୍ଦ୍ୱ ରହିଲା ସନ୍ଦେହ ରହିଲା ତାକୁ ସମ୍ପୂର୍ଣ୍ଣ ରୂପେ ମୋଚନ କରିପାରିବେ ଏବଂ ବାସ୍ତବିକ ମାର୍ଗ ଆମକୁ ଦେଖିପାରିବେ ଏ ଧର୍ମର ତତ୍ତ୍ୱ ହେଉଛି ଗୁହ୍ୟ ଗୁହ୍ୟ ମାନେ କନଫିଡେନ୍ସିଆଲ ଯେଉଁକି ସାଧାରଣ ବୁଦ୍ଧି ବିବେକ ମନ ଦ୍ୱାରା ବା ସାଧାରଣ ଜ୍ଞାନ ଦ୍ୱାରା ଧର୍ମ କୌଣସି ଜେନେରାଲ ନଲେଜ୍ ନୁହେଁ ଏ କନଫିଡେନ୍ସିଆଲ ନଲେଜ୍ ଇଏ ଗୁହ୍ୟ ଜ୍ଞାନ ତ ସାଧାରଣ ଜ୍ଞାନ ଦ୍ୱାରା ସାଧାରଣ ବୁଦ୍ଧି ବିବେକ ଦ୍ୱାରା ବା ଜଡ଼ ପାଣ୍ଡିତ୍ୟ ଦ୍ୱାରା ମେଟେରିଆଲ ଏଜୁକେସନ୍ ଜଡ଼ ପାଣ୍ଡିତ୍ୟ ବା ଟେକ୍ନୋଲୋଜି ଦ୍ୱାରା ଧର୍ମକୁ ବୁଝାଯାଇପାରିବନି ଧର୍ମ ସେ ତତ୍ତ୍ୱ ନିହିତ ଗୁହାୟା ସେଥିପାଇଁ ଶାସ୍ତ୍ର ଦିଆଗଲା ଯେ ତର୍କ ଅପ୍ରତିଷ୍ଠ ଶ୍ରୁତ ବିଭିନ୍ନ ଜଣେ ତର୍କ ଦ୍ୱାରା ଲଜିକ୍ ଦ୍ୱାରା ବିଭିନ୍ନ ପ୍ରକାର ଲଜିକ୍ ବିଭିନ୍ନ ପ୍ରକାର ନିଜର ମନ୍ତବ୍ୟ ଦ୍ୱାରା ଧର୍ମର କନକ୍ଲୁଜନ୍ ଧର୍ମର ଯେଉଁ ଉପସଂହାର ବା ଧର୍ମର ଯେଉଁ ସାରକୁ ବୁଝିପାରିବ ନାହିଁ ବିଭିନ୍ନ ପ୍ରକାର ଶ୍ରୁତିଶାସ୍ତ୍ରରେ ବିଭିନ୍ନ ପ୍ରକାର ମତ ଦିଆଯାଇଛି ତାକୁ ନିଜେ ନିଜେ ଅଧ୍ୟୟନ କରିବ ତୁମ ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାନା ମୁନିଙ୍କର ନାନା ମତ ବିଭିନ୍ନ ପ୍ରକାର ମୁନି ବିଭିନ୍ନ ପ୍ରକାର ମତ ଦେଇଛନ୍ତି ହଁ ସୁତ ନାସବ ଋଷିର୍ଯ୍ୟ ମତ ଧର୍ମ ସେ ତତ୍ତ୍ୱ ନିହିତ ଗୁହାୟାମ କେମିତି ଜାଣିପାରିବା ଧର୍ମର ବାସ୍ତବିକ ତତ୍ତ୍ୱ ମହାଜନ ଜେନ ଗତ ସପନ୍ଥା ଧର୍ମର ଯିଏ ଅଥରିଟି ମହାଜନ ସେମାନଙ୍କର କଥା ହିଁ ଗ୍ରହଣ କରିବାକୁ ପଡ଼ିବ ସେମାନେ ଧର୍ମକୁ ଉପଲବ୍ଧି କରିଛନ୍ତି ସାକ୍ଷାତ ଭଗବାନ କିମ୍ବା ତାଙ୍କ ଦ୍ୱାରା ଅନୁମୋଦିତ ଯେଉଁ ମହାଜନ ରହିଲେ ଯେମିତି ଚାରବାକ ମୁନି ରହିଲେ ଚାରବାକ ମୁନି ଜଣେ ନାସ୍ତିକ ମୁନି ଥିଲେ ସିଏ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଯେ କ'ଣ ଋଣଙ୍କୃତ ଘୃତଂ ପିବେତ୍ ଯାବତ୍ ଯିବେ ସୁଖଂ ଯିବେତ୍ ଯେ ଋଣ କରିକି ବିଭିନ୍ନ ପ୍ରକାର ଚୋରି କର ଠକାମି କର ଯେମିତି କୌଣସି ମତେ ବା ଋଣ କର ଯେଉଁ ମତେ ନିଜ ଜୀବନକୁ ଏନ୍ଜୟ କର ଉପଭୋଗ କର କାହିଁକିନା ଜୀବନ ସରିଲା ପରେ ଶରୀର ସରିଲା ପରେ ଆଉ ସେ ଉପଭୋଗ କରିବାକୁ
ଚାନ୍ସ ମିଳୁନି, ସୁଯୋଗ ମିଳିବନି, ଏହିଭଳି ମତ ଦେଇଛନ୍ତି। ସେଟା କ'ଣ ଧର୍ମର ବାସ୍ତବିକ ମତ ନା? ସେ ପରମାର୍ଥିକ ନୁହେଁ। ଇ ତ ଜଡ଼, ଇ ତ ମେଟେରିଆଲ ଭୌତିକ ଜଡ଼ ସୁଖକୁ ହିଁ ସେ ପ୍ରାଧାନ୍ୟ ଦେଇଛନ୍ତି। ବାସ୍ତବିକ ଧର୍ମ ସମ୍ବନ୍ଧରେ ଆମେ ଜାଣିବାକୁ ଚାହାନ୍ତି, ସେଥିପାଇଁ ପୂର୍ଣ୍ଣ ସ୍ପଟଲେସ୍ ନିର୍ଭୁଲ ଶାସ୍ତ୍ର ହେଲା ଶ୍ରୀମଦ୍ ଭାଗବତମ୍, ଶ୍ରୀମଦ୍ ଭଗବତ ଗୀତା। ଏ ହେଉଛି ପରଫେକ୍ଟ, ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ। ଏବଂ ଶ୍ରୀମଦ୍ ଭାଗବତମ୍ ପୁରାଣ ମମଲମ୍ କୁହାଗଲା, ଯେତିକି ଶାସ୍ତ୍ର ରହିଲା ଶ୍ରୀମଦ୍ ଭାଗବତମ୍ ହେଲା ଇଏ ଅମଳ ପୁରାଣ। ଏଥିରେ କ'ଣ କୁହାଗଲା? କୌମାରମ୍ ଆଚରେତ ପ୍ରାଜ୍ଞ, ବାଲ୍ୟକାଳରୁ ଧର୍ମ ଅଭ୍ୟାସ କରିବା ଦରକାର। ଯେମିତି ପ୍ରହ୍ଲାଦଙ୍କର ଉକ୍ତି ରହିଲା ସପ୍ତମ ସ୍କନ୍ଦ ଭାଗବତରେ, ତାକୁ ଆମର ଓଡ଼ିଆରେ ଆମେ ଶ୍ରବଣ କରୁଛୁ ବା ପଢ଼ିଛୁ ବର୍ଣ୍ଣବୋଧରେ, ଯେ ବାଲ୍ୟକାଳୁ ଧର୍ମ ଧନମୁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁବେଳ ହୋଇଯିବ ଉପସ୍ଥିତ। ଇଏ ଆମେ ବର୍ଣ୍ଣବୋଧରେ ପଢ଼ୁଛେ, ଯେ ବାଲ୍ୟକାଳରୁ ମୁଁ ଧର୍ମ ଧନକୁ ସଞ୍ଚୟ କରିବି, କାରଣ ଜୀବନ ହେଉଛି ଅନିଶ୍ଚିତ। ଇଏ ହେଉଛି ଭାଗବତର ଶିକ୍ଷା, ଧର୍ମ ଧନକୁ ସଞ୍ଚୟ କରିବି। ଏ ସାଂସାରିକ ଯେଉଁ ଧର୍ମ, ଟଙ୍କା, ପଇସା, ଏକୁ ସଞ୍ଚୟ କରି ମୋର କୌଣସି ଲାଭ ହେବନି, ପରମାର୍ଥୀ କଲ୍ୟାଣ ହେବନି। ତେଣୁ ଧର୍ମ ଧନକୁ ହିଁ ସଞ୍ଚୟ କରିବି, ଜୀବନ ହେଉଛି ଅନିଶ୍ଚିତ, କାରଣ ମୃତ୍ୟୁ କୌଣସି ମୁହୂର୍ତ୍ତରେ ଆସିଯିବ, ଅନିଶ୍ଚିତ ମୃତ୍ୟୁ, କେଜାଣି କାହାର ଆଜି ମୃତ୍ୟୁବେଳ ହୋଇଯିବ ଉପସ୍ଥିତ, ମୃତ୍ୟୁ ଆଜି ଆସିଯାଇପାରେ, ସେଥିପାଇଁ ମୁଁ ଏଥିରେ ଅବହେଳା କରିବି ନାହିଁ। ଆଉ ଭଗବାନ ସେଥିପାଇଁ ଦ୍ୱନ୍ଦ୍ୱରୁ ମୁକ୍ତ ହେବା ପାଇଁ ସ୍ପଷ୍ଟ କହିଦେଲେ, ଯେ ଏଇ ପ୍ରକାର ଯେତିକି ପ୍ରକାର ଜଗତରେ ଟେମ୍ପରେରୀ ଧର୍ମ ରହିଲା ବା ଭୁଲ ଭଟକା ଧର୍ମ ରହିଲା, ଭ୍ରାନ୍ତ ଧର୍ମ ରହିଲା, ଏସବୁ ଧର୍ମକୁ ତ୍ୟାଗ କର, କେବଳ ମୋ ଶରଣରେ ଆସ, ମୋ କଥା କେବଳ ଶୁଣ, ଭଗବାନ ନିଜେ କହୁଛନ୍ତି। ସେଥିପାଇଁ ଏ ଯେଉଁ ଧର୍ମର ମାର୍ଗ, ଇଏ ବଡ଼ ଗୁହ୍ୟତମ, ଏଥିରେ ବାର ଜଣ ଅଥରିଟି ରହିଲେ। ଶ୍ରୀମଦ୍ ଭାଗବତର ଯେଉଁ ଉକ୍ତି ଦିଆଗଲା, ଇଏ ବାର ଜଣ ମହାଜନ ଯେଉଁମାନେ ଧର୍ମର ବାସ୍ତବିକ ତତ୍ତ୍ୱକୁ ଜାଣିଛନ୍ତି, ସେମାନେ କିଏ ନା? ସ୍ୱୟମ୍ଭୁ ନାରଦ ଶମ୍ଭୁ, କୁମାର କପିଳ ମନୁ, ପ୍ରହ୍ଲାଦ ଜନକ ଭୀଷ୍ମ, ବଳିର ବୟାସ କି ବୟମ୍। ଇ ଯମରାଜ କହୁଛନ୍ତି ଶ୍ରୀମଦ୍ ଭାଗବତମରେ, ଇ ସ୍ୱୟଂ ଧର୍ମର ଯିଏ ସିଏ ଜଣେ ମଧ୍ୟ ଅଧିକାରୀ ବା ସିଏ ଜଣେ ମହାଜନ ପ୍ରତିନିଧି। ସ୍ୱୟମ୍ଭୁ ସେ ବ୍ରହ୍ମା, ନାରଦ ଶମ୍ଭୁ ଶିବ, ସ୍ୱୟଂ ଶଙ୍କର ମହାଦେବ, ବ୍ରହ୍ମାଙ୍କର ଚାରି ପୁତ୍ର କୁମାର, ଚାରି କୁମାର ସନକ, ସନନ୍ଦନ, ସନାତନ, ସନତ କୁମାର, କପିଳ ଭଗବାନ କପିଳ ଦେବ ଭଗବାନଙ୍କର ଅବତାର, ସାଂଖ୍ୟ ଦର୍ଶନ ଶିକ୍ଷା ଦେଇଥିଲେ ସିଏ ମଧ୍ୟ, ମନୁ ବୈବସ୍ୱତ ମନୁ ଯାହାଙ୍କୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା ଶିକ୍ଷା ଦେଇଥିଲେ, କୁମାର କପିଳ ମନୁ, ପ୍ରହ୍ଲାଦ, ଜନକ ମହାରାଜ, ଭୀଷ୍ମଦେବ ପ୍ରହ୍ଲାଦ, ବଳି ମହାରାଜ ଯାହାଙ୍କ ପାଇଁ ଭଗବାନ ବାମନ ଅବତାର ନେଇଥିଲେ, ବୟାସକୀ ଶ୍ରୀ ସୁଖଦେବ ଗୋସ୍ୱାମୀ ଆଉ ଯମରାଜ ନିଜେ, ଏମାନେ ବାର ଜଣ ମହାଜନ। ଏ ମହାଜନଙ୍କ ଉକ୍ତିରୁ ଯଦି ଆମେ ଦେଖାଯାଏ, ତାହେଲେ ଯେଉଁ ସନ୍ଦେହ ମନରେ ଆସିଯାଇଥିଲା ଧର୍ମ ସମ୍ବନ୍ଧରେ, ଯେ ବଳିକୁ ଭଗବାନ ରାମଚନ୍ଦ୍ର କେମିତି ମାରିଲେ ଛଳନା କରିକି, ନା ଛଳନା କରିକି ମାରିନାହାନ୍ତି, ବଳିକୁ ବଧ କରିବା ଅତ୍ୟନ୍ତ ଆବଶ୍ୟକ ଥିଲା, କାରଣ ବଳି ବାଳି ଅଧର୍ମର ସିଏ ପ୍ରତୀକ ଥିଲା। ଏ ବାଳି ସୁଗ୍ରୀବଙ୍କର ପତ୍ନୀକୁ ହରଣ କରିଥିଲା, ଯେଉଁଟାକି ଅଧର୍ମର ଆତତାୟୀ, ଯେଉଁ ଆତତାୟୀ ତାକୁ ବଧ କରିବା, ଭଗବାନ ଯେହେତୁ ଧର୍ମର ରକ୍ଷକ, ତାଙ୍କୁ ତାକୁ ବଧ କରିବା ନିହାତି ଆବଶ୍ୟକ। ଯଦି ତାକୁ ବଧ ନ କରୁଛନ୍ତି, ତେବେ ତାଙ୍କର ଏ ଜଗତରେ ଧର୍ମ ସ୍ଥାପନ କରାଯାଇପାରିବ ନାହିଁ, କରିପାରିବେ ନାହିଁ। ସୁଗ୍ରୀବ ଧର୍ମାତ୍ମା ଥିଲେ ଏବଂ ଏ ବାଳିକୁ ବଧ କରି ଭଗବାନ ମର୍ଯ୍ୟାଦା ସ୍ଥାପନ କଲେ, ଏବଂ ଯେଉଁ ଅମର୍ଯ୍ୟାଦା କାର୍ଯ୍ୟ ବାଳି କରିଥିଲା ତାକୁ ଧ୍ୱଂସ କଲେ। ଏହିଭଳି ଭାବରେ ଦ୍ରୌପଦୀଙ୍କର ପାଞ୍ଚ ପତି, ଏ ପାଞ୍ଚ ପାଣ୍ଡବ, ସେମାନେ ଜଣେ ପାଞ୍ଚ ଜଣ ନୁହେଁ, ସେମାନେ ହେଲେ ସାକ୍ଷାତ ଶିବଙ୍କର, ଶଙ୍କରଙ୍କର ହିଁ ଅଭିନ୍ନ ଅଂଶ ଥିଲେ ପାଞ୍ଚ ପାଣ୍ଡବ ରୂପରେ। ଦ୍ରୌପଦୀ ମହାଦେବଙ୍କୁ ହିଁ ପ୍ରତି ମାଗିଥିଲେ ଏବଂ ସେ ପାଞ୍ଚ ଥର ଗୋଟିଏ ପାଞ୍ଚ ପ୍ରକାର ବରରେ ବରଦାନ ଦେଲେ ଏବଂ ସେଥିରେ ସେ ପାଞ୍ଚ ମୂର୍ତ୍ତି ହେଇ ପାଣ୍ଡବମାନେ ଜନ୍ମ ହେଲେ।
तो सेतिपाई सेमाने द्रौपदींकर पतिव्रता धर्म एथिरे नष्ट हेना एभली बहुत प्रकार शास्त्र व्याख्या रही बुझिकी निजर संदेह मोचन करिबा एवं वास्तव धर्म प्रिंसिपल को सूत्र को जानिले ही आम धर्म को स्वतंत्र रूप से बिना संदेह रे स्वतंत्रता सहकार धर्म को पालन करिपारिबा एवं निज जीवन को सार्थक करिपारिबा नहले धर्म नारे बहुत प्रकार द्वंद्व उपस्थित हो तेणु आज मुझे वक्तव्य को यही विराम दूची। हरे कृष्ण।